ଆମେ ଗଢିବା ରାଇଜନୁଆରେ ଆମ ଜନମ ମାଟେ ମା ଆମେ ଗଢେ। ଏଇ ଗୋଟେ କଳା କୀର୍ତ୍ତନ ଦାସକାଠିଆ ପାଲା, ୟାକୁ ମା ଝିଅ ବସିକି ଦେଖିପାରିବେ, ବାପ ପୁଅ ବସିକି ଦେଖିପାରିବେ, କିନ୍ତୁ ଡିସ୍କୋନା ତ ସେମାନେ ଦେଖିପାରିବେ। ସତ ଏ ଯାଇ ଫୁଲ ଲୋ ଯାଇ ଫୁଲ ଆରେ ଆର ରସଗୋଲା ଘରେ ବୁଲେଇ ଶୁଣିକି ଯା, ସବୁ ବନେଇ ନ ଶୁଣିକି ବୁଲେଇକି ଯା। କଣ କହିବା ପିଲା, ଏତେ ତରତର ମୁଁ ଜାଣିଥିଲି। ଓଡ଼ିଶାର ବସନ୍ତି ମନ ନାଚ ଦେଖିବାକୁ ଯେତେ ସବୁ ଟକା ଓଡ଼ିଶା ବାହାରୁ ଆସନ୍ତି। ଆଜି ଗୌରୀ ହାଣ୍ଡିଶାଳର ୱିନର କିଏ? ଦେଖନ୍ତୁ ଆମ ଗୌରୀ ନାନୀ ଶନିବାର ରାତି 8:30 କେବଳ ଅର୍ଗସ ନ୍ୟୁଜରେ। ପ୍ରେଜେଣ୍ଟିଂ ସ୍ପନ୍ସର ଖିମଜି ଜୁଏଲର୍ସ ସିନ୍ସ 1936 କୋ ପ୍ରେଜେଣ୍ଟେଡ୍ ବାଇ ଭରସା ଓ ବିଶ୍ୱାସର ପ୍ରତୀକ ସୌରଭ ସାଥୀ ବହି ଓ ଟେଷ୍ଟ ପେପର୍ସ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।